ଭିନ୍ନକ୍ଷମଙ୍କ ପାଇଁ ଯୋଜନା ପ୍ରହସନ। ଦିବ୍ୟାଙ୍ଗ ବାପା ମୁଣ୍ଡରେ ପରିବାରର ବୋଝ। ମୁଠାଏ ଖାଦ୍ୟ ଯୋଗାଡ଼ରେ ଚାଲିଛି ଅହରହ ସଂଘର୍ଷ। ଗରିବଙ୍କ ଗୁହାରି ଭାଙ୍ଗିପାରୁନି ସରକାରୀ ବାବୁଙ୍କ ନୀତ। ଦିନେ ହାତରେ ନିହଣ ଧରି କାଠକୁ ଜୀବନ ଦେଉଥିବା ବେଳେ ଏବେ ନିଜେ ଜୀବନ ଜୀଇଁବାକୁ କରୁଛନ୍ତି ସଂଘର୍ଷ। ହାତ ଗୋଡ଼ ଚାଲୁନଥିବା ବେଳେ ମାନସିକ ବିକୃତ ସ୍ତ୍ରୀ ସହିତ ଚାରି ଚାରିଟି ଛୁଆଙ୍କ ମୁହଁରେ ଆଧାର ଦେବାକୁ ଭୁଲିନାହାନ୍ତି ନିଜର ପଣ। ଦୋକାନ ଦୋକାନ ବୁଲି ଖାଦ୍ୟ ଦୁଇମୁଠା ଯୋଗାଡ଼ରେ ନିତିଦିନ ହ୍ୱିଲ୍ ଚେୟାରରେ ଏଣେତେଣେ ବୁଲି ନିଜର ପ୍ରୟାସ ଜାରି ରଖିଛନ୍ତି ସମ୍ବଲପୁର ସାକ୍ଷୀପଡ଼ାର ଦିବ୍ୟାଙ୍ଗ ସୁନୀଲ ମୁଣ୍ଡା। ଆଉ ବାପାଙ୍କୁ ସଂଘର୍ଷରେ ସାଥ ଦେଇଛନ୍ତି ତାଙ୍କର କୁନି ଝିଅ। ଏମାନଙ୍କ ଦୁଃଖକୁ ଆଖିରେ ନ ଦେଖିଲେ ସହଜରେ ବିଶ୍ୱାସ କରିହେବ ନାହିଁ। ତିନି ବର୍ଷ ପୂର୍ବେ ସୁନୀଲ ମୁଣ୍ଡା ଥିଲେ ଜଣେ କାଠ କାରିଗର। ପେଟ ପାଟଣା ପାଇଁ କାମ କରିବାକୁ ଯାଇଥିଲେ, ହେଲେ ସେଠାରେ ପଡ଼ିଯାଇ ଗୋଡ଼ ହାଡ଼ ଭାଙ୍ଗିଗଲା, ଆଉ ସେ ଚାଲିପାରିଲେ ନାହିଁ। ଅନେକ ସ୍ୱପ୍ନ ଥିଲା, ନିଜ ପିଲାଛୁଆଙ୍କୁ ଖୁସିରେ ରଖିବେ, ପାଠ ପଢ଼ାଇବା ସହ ନିଜର ରହିବା ପାଇଁ ଘର ଖଣ୍ଡିଏ କରିବେ, ହେଲେ ଦୈବ ସହିଲା ନାହିଁ ତାଙ୍କ ସ୍ୱପ୍ନକୁ। ସବୁକିଛି ହୋଇଗଲା ଓଲଟ ପାଲଟ। ଏବେ ସୁନୀଲ ପରିବାର ଚଳାଇବା ପାଇଁ ଦୋକାନ ଦୋକାନ ବୁଲି ହାତ ପତାଉଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ସାହାରା ପାଲଟିଛି ଜରି ପଲିଥିନ ଘେରା କୁଡ଼ିଆ ଘର। ଯେତେବେଳେ ଭଲ ଥିଲି ହେଲେ କାମ କମା କରୁଥିଲି, ଘରଦ୍ୱାର ଭଲ ଚାଲୁଥିଲା, ଭଲ ଥିଲୁ। ଆଉ କେନ୍ତା କରି ଏନ୍ତା ବାହାରୁଥିଲି ତ ପଡ଼ିଗଲି, ତ ପଡ଼ିଲା ସୁରେ ରହିଯାଇଛି। ଏଇଟା ତିନି ବରଷ ହେଉଛି, ଏନ୍ ଭର୍ତ୍ତା ପଇସା ବି ନାଇଁ ପାଇବାର। ପାଣି ପଡ଼ିଲି ଇଆଡ଼େ କପଡ଼ା ରଖି ଦେଇଛିଛୁ, ହେଇଥିରେ କି ରହିଛୁ ଅନାଥିଲେ। ଯେଉଁ ବର୍ଷା ପଡ଼ବା ରାତି ହେଲେ କବାଟ କୁନାରେ କହି କପଡ଼ା ରଖି ଦେଇଛି, ହେନ୍ତିରେ ବୁଲ କରି ବଞ୍ଚୁଛୁ, ନାଥିଲେ ନାଇଁ ବର୍ତ୍ତା ନା। ମୋର ବାପା ଚାଲି ବୁଲି ନା ପାରବାର, ହେ ରିକ୍ସାରେ ବସି ଥିସି, ଯେହି ବୁଲି ଯାସୁ ମୁଇଁ ନେସି କର୍ସି, ହେଲେ ଆଉ ପାଞ୍ଚ ଦଶ ଦଉଛନ୍ ଏଥିରେ ଆମେ ଚଲୁଛୁ। ସରକାରଙ୍କ ସମସ୍ତ ପ୍ରକାର ଯୋଜନାରୁ ବହୁ ଦୂରରେ ସୁନୀଲଙ୍କ ଅସହାୟ ପରିବାର। ରହିବାକୁ ମୁଣ୍ଡ ଗୁଞ୍ଜିବାକୁ ଛାତ ନଥିବା ବେଳେ ନାହିଁ ରାସନ କାର୍ଡ କି ମିଳୁନି ଭିନ୍ନକ୍ଷମ ଭତ୍ତା। ଗୁହାରି ନେଇ ସୁନୀଲ ବାରମ୍ବାର ସରକାରୀ ଅଧିକାରୀଙ୍କ ଦ୍ୱାରସ୍ଥ ହେଉଥିଲେ ବି ଗରିବଙ୍କ ଆର୍ତ୍ତ ଚିତ୍କାରରେ ଭାଙ୍ଗୁନି ସରକାରୀ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ। ଅସହାୟ ଏହି ପରିବାରକୁ ସାହା ହେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ। ସେ ମାଙ୍ଗିକରି ଖାଉଛେ, ଘର ବି ଟିକେ ସୁବିଧା ନେଇ ରହିବାର, ଛୁଆମାନେ ଅଛନ୍ ଚାରିଟା, ସେମାନଙ୍କର ବି ଅସୁବିଧା ହଉଛେ। ତାର କନିଆ ତାର ମୁଡ଼ ପାଗଲ, ସେ ବି ସେ ତାର ବି କିଛି ମାନେ ବୁଦ୍ଧିସୁଦ୍ଧି ନେଇ ହେବାର୍କେ, ତାର ସାହସ ଅଛେ, ସେ ଇଆଡ଼ୁ ସିଆଡ଼ୁ କରି କରି ଚଲୁଛେ। ଆଉ ତାଙ୍କର ଘର ବ୍ୟବସ୍ଥା ଲାଗି ପ୍ରଶାସନ ସାଙ୍ଗରେ ଅନୁରୋଧ କର୍ମୁ, ଆର୍ ପେନ୍ସନ୍ ବ୍ୟବସ୍ଥା ଲାଗି ଆମେ ଚେଷ୍ଟା କର୍ମୁ। ଆଉ ତାର୍ପରେ ଦେଖାଯିବ, ଯେହେତୁ ସେ ଗୋଟେ ଆଦିବାସୀ ସମାଜର, ସେଥିଲାଗି ତାର ଅନେକ ଉନ୍ନୟନ ବେନିଫିଟେଡ଼ ଗୁଡ଼ାକ ଅଛେ, ପ୍ରଶାସନ ତରଫରୁ କରାବାର ଲାଗି ଚେଷ୍ଟା କର୍ମୁ ଆମେ। କେବେ ଏହି ଅସହାୟ ପରିବାର ଉପରେ ପଡ଼ିବ ପ୍ରଶାସନର ନଜର, କେବେ ସୁନୀଲ ମୁଣ୍ଡାଙ୍କ ପରିବାରକୁ ପ୍ରଶାସନ ତରଫରୁ ବଢ଼ିବ ସହାୟତାର ହାତ, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।